ନିକଟରେ ରହିଛି ଜଳସେଚନ ପ୍ରକଳ୍ପ, କିନ୍ତୁ ଜମିକୁ ମାରୁନି ପାଣି। 80 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଚାଷୀଙ୍କ କାମରେ ଆସୁନି ପ୍ରକଳ୍ପ। ଠିକାଦାର ଓ ଉଠା ଜଳସେଚନ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କଙ୍କରାଇ ଗାଁରୁ ଆସିଛି ଏପରି ଅଭିଯୋଗ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଗାଁରେ ଉଠା ଜଳସେଚନ ବିଭାଗ ପକ୍ଷରୁ ନାଳ ପଠାରେ 2ଟି ଉଠା ଜଳସେଚନ ଗଭୀର ନଳକୂପ ଖନନ କରାଯାଇଛି, କିନ୍ତୁ ପ୍ରକଳ୍ପ ଆରମ୍ଭରୁ ଚାଷ ଜମିକୁ ବୁନ୍ଦାଏ ବି ଜଳ ଯୋଗାଣ ହୋଇପାରୁନାହିଁ। 2ଟି ପ୍ରକଳ୍ପରେ 100 ଏକର ଜମିରେ ଚାଷ କାର୍ଯ୍ୟ ହେବାର ଯୋଜନା କେବଳ ବିଭାଗର କାଗଜପତ୍ରରେ ସୀମିତ ରହିଛି। କଣ୍ଟ୍ରାକ୍ଟର କରିବା ଦିନଠୁ ଏପର୍ଯ୍ୟନ୍ତ ପାଣି ମିଶା ଟିକେ ଚାଷୀ ଭାଇମାନେ ପାଇନାହାନ୍ତି, କି ଏପର୍ଯ୍ୟନ୍ତ କୌଣସି ସୁବିଧା ମିଶା ପାଣିର ସୁବିଧା ମିଶା ହେଇପାରିନି। ଗାଁରେ ହଜାର ଚାଷୀ ଅଛନ୍ତି। ଦେଖନ୍ତୁ, ତଳି ପଡ଼ିଛି ବିଲ ମୋର, ଏଇଟା ଜମି ଚାଷ ହେଇପାରୁନି। ଏଲ୍ଆଇ ପଏଣ୍ଟରେ ଢାଳେ ବି ପାଣି ଉଠା ହେଇନି। କଙ୍କରେ ଏରିଆରେ ଆଜ୍ଞା ମୁଁ କହୁଛି, ଛୋଟ ବେଣୀରେ ବି କିଛି ପାଣି ନାହିଁ, ଜମି ଚାଷ ହେଇପାରି ନାହିଁ। ଦେଖନ୍ତୁ ଆଜ୍ଞା, ବିଲ ଆମର ସବୁ ପଡ଼ିଆ ପଡ଼ିଛି। ଚାଷୀମାନେ ଜମିରେ ଧାନ, ବାଦାମ, ବିରି, ମୁଗ, ରାଶି ସମେତ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି। ପ୍ରଥମରୁ ନିଅଣ୍ଟିଆ ବର୍ଷା ସେମାନଙ୍କ ଚିନ୍ତା ବଢ଼ାଇଥିବା ବେଳେ ଉଠା ଜଳସେଚନ ପ୍ରକଳ୍ପ ସହାୟତାରେ ଚାଷ କାର୍ଯ୍ୟ ଆଗେଇ ନେବାକୁ ସେମାନେ ଯୋଜନା କରିଥିଲେ। ହେଲେ ନିମ୍ନମାନର କାମ ଯୋଗୁଁ ପାଇପ୍ ଫାଟି ଯାଇଛି। ସେହିପରି ବିଦ୍ୟୁତ୍ ବ୍ୟବହାର ନକରି ମଧ୍ୟ 50,000 ଟଙ୍କା ବିଲ୍ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଜଳ ଅଭାବରୁ ଏବେ ସବୁ ଜମି ପଡ଼ିଆ ପଡ଼ିଛି। ଉଠା ଜଳସେଚନ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି। ଏଲ୍ଆଇ ପଏଣ୍ଟର ପାଣି ନାହିଁ କି କିଛି ନାହିଁ। ଔଷଧ ପତ୍ର ଯେଉଁ ଖର୍ଚ୍ଚ କରିଛୁ, ହେ ଔଷଧ ପତ୍ର 30-40 ହଜାର ଟଙ୍କାରେ ଖର୍ଚ୍ଚ କରିଛି। ହେ ଯେଉଁ ଖର୍ଚ୍ଚ କରିଛି, ହେ ଖର୍ଚ୍ଚର ଆମେ କିଡ଼ା କରିବୁ କ'ଣ ନାହିଁ। ଉପକୃତ ବର୍ଷା ନାହିଁ, ଏଲ୍ଆଇ ପଏଣ୍ଟ ଥାଇକିନି ମୂଲ୍ୟ କ'ଣ ଆମର। ବର୍ତ୍ତମାନ ନିମ୍ନମାନର ପାଇପ୍ ତା'ର ଫାଟି ମଧ୍ୟ ଲିକେଜ୍ କରୁଛି, ସେ କିଛି ଲୋକେ ପାଣି ବୁନ୍ଦା ବି ପାଇବା ପାଇଁ ଅକ୍ଷମ। ତେଣୁ ଚାଷୀ ବର୍ତ୍ତମାନ ମରୁଡ଼ିରେ ହାହାକାର। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଜିଲ୍ଲାପାଳ ଏବଂ ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ଅନୁରୋଧ କରିବି, ସେ ଆସି ତଦନ୍ତ କରି ଆମ ଗ୍ରାମର କେମିତି ପାଣି ଚାଷୀ ପାଇପାରିବେ ତା'ର ଗୋଟେ ସୁବ୍ୟବସ୍ଥା କରନ୍ତୁ। 1.5 ବର୍ଷ ହେବ ନିର୍ମାଣ ହୋଇଛି ଉଠା ଜଳସେଚନ ପ୍ରକଳ୍ପ, ବିନିଯୋଗ ହୋଇଛି 80 ଲକ୍ଷ ଟଙ୍କା, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ପାଖରେ ଉତ୍ତର ନାହିଁ। ଦେଖାଉଛନ୍ତି 1.5 ବର୍ଷର ପୁରୁଣା GPS ଫଟୋ, ଫଳରେ ଚାଷୀ କେବେ ପାଇବେ ପାଣି ତାକୁ ହିଁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।